ନମସ୍କାର ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜି ଆମେ ଟିକିଏ ଭିନ୍ନ ଶୈଳୀରେ ଛତୁ ମସଲା ପ୍ରସ୍ତୁତ କରିବା ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ ତାହେଲେ ଲାଇକ୍ ସେୟାର୍ କରି ଚ୍ୟାନେଲ୍ରେ ନୂଆଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରି ନିଅନ୍ତୁ ଏହି ରେସିପିକୁ ଆପଣ ଉଭୟ ଭାତ ଓ ରୁଟି ସହିତ ସର୍ଭ କରି ଖାଇପାରିବେ ତେବେ ଚାଲନ୍ତୁ ଡେରି ନ କରି ଆରମ୍ଭ କରିବା ଆଜିର ରେସିପି ମୁଁ ଏଠି ପାଖାପାଖି ଅଢ଼େଇଶହ ଗ୍ରାମ ଛତୁ ନେଇଛି ଛତୁକୁ ପରିଷ୍କାର କରି ବାଛି ନେଇ ଏହିପରି ବଡ଼ ବଡ଼ ଖଣ୍ଡରେ କାଟି ନେଇଛି ଓ ଏହାକୁ ପରିଷ୍କାର କରି ଧୋଇକି ରଖି ନେଇଛି ଏବେ ଛତୁ ସହିତ ଆମେ କିଛି ସାମଗ୍ରୀ ଆଡ଼୍ କରିବା ଓ ଏହାକୁ ମ୍ୟାରିନେଟ୍ କରିବା ଏହା ସହିତ ୱାନ୍ ଫୋର୍ଥ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା ୱାନ୍ ଫୋର୍ଥ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିନେବା ୱାନ୍ ଫୋର୍ଥ ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କରିନେବା ହାଫ୍ ଚାମଚ ପାଖାପାଖି କସୁରୀ ମେଥି ଆଡ଼ କରିନେବା ଏହା ସହିତ ଗୋଟେ ବଡ଼ ଚାମଚ ଅଦା ରସୁଣ ବଟା ଆଡ଼ କରିନେବା ଏବେ ଏହା ସହିତ ଦୁଇ ବଡ଼ ଚାମଚ ପାଖାପାଖି ଫ୍ରେଶ୍ ଦହି ଆଡ଼୍ କରିନେବା ଆଉ ଶେଷରେ ଏହା ସହିତ ଗୋଟେ ଚାମଚ ପାଖାପାଖି ସୋରିଷ ତେଲ ଆଡ଼୍ କରିନେବା ଓ ଏସବୁକୁ ଭଲ ଭାବରେ ଗୋଳାଇ ନେବା ଯେପରିକି ଏହିସବୁ ମସଲାର ଛତୁ ଉପରେ ଗୋଟିଏ କୋଟିଂ ହୋଇଯିବ ଏହାକୁ ଭଲ ଭାବରେ ମିଶାଇ ନେବା ଏହାକୁ ଲିଡ଼୍ କଭର୍ କରି ନେଇ ପାଞ୍ଚରୁ ଦଶ ମିନିଟ୍ ସାଇଡ଼୍ରେ ରେଷ୍ଟ କରିବା ପାଇଁ ରଖିନେବା ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟିଏ କଢ଼ାଇ ଗରମ ହେବା ପାଇଁ ରଖି ନେଇଛି ସେଥିରେ ଦୁଇ ବଡ଼ ଚାମଚ ପାଖାପାଖି ସୋରିଷ ତେଲ ଓଜାଡ଼ି ନେଲି ଏବେ ଏହା ସହିତ କିଛି ଗୋଟା ମସଲା ଆଡ଼୍ କରିବା ଗୋଟା ମସଲାରେ ମୁଁ ଏଠି ଛୋଟ ଖଣ୍ଡ ଡାଲଚିନି ଗୋଟିଏ ଗୁଜୁରାତି ଦୁଇଟି ଲବଙ୍ଗ ଓ ୱାନ୍ ଫୋର୍ଥ ଚାମଚ ଗୋଟା ଜିରା ନେଇଛି ଜିରା ଭଲ ଭାବରେ ଫୁଟିଆସିବା ପରେ ଆମେ ଏହା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟି ନେଇ ଆଡ଼ କରିନେବା ଓ ଏହାକୁ ଚଲାଇ ନେବା ପିଆଜକୁ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା ପିଆଜ ଲାଇଟ୍ ଗୋଲ୍ଡେନ୍ କଲର୍ ହୋଇ ଭାଜି ହୋଇଯିବା ପରେ ଏହା ସହିତ ଆମେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏହିପରି ଗ୍ରାଇଣ୍ଡ କରି ନେଇ ଆଡ଼ କରିନେବା ଆପଣ ଚାହିଁଲେ ଟମାଟୋକୁ ଛୋଟ ଛୋଟ କାଟି ନେଇ ମଧ୍ୟ ଆଡ଼୍ କରିପାରିବେ ଏହାକୁ ଭଲ ଭାବରେ ମିଶାଇ ନେବା ଏବେ ଏହା ସହିତ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିନେବା ସ୍ୱାଦ ଅନୁସାରେ ଅଳ୍ପ ଲଙ୍କାଗୁଣ୍ଡ ଆଡ଼୍ କରିନେବା ଓ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଏସବୁକୁ ଭଲ ଭାବରେ ମିଶାଇ ନେବା ଯେହେତୁ ଛତୁକୁ ମ୍ୟାରିନେଟ୍ କଲାବେଳେ ଆମେ ମସଲା ଗୁଣ୍ଡର ବ୍ୟବହାର କରିଛେ ତେଣୁ ମୁଁ ଏଠି ଆବଶ୍ୟକତା ଅନୁସାରେ ଅଳ୍ପ ଅଳ୍ପ ମସଲା ଗୁଣ୍ଡ ଆଡ଼୍ କରିନେଲି ଏହାକୁ ଭଲ ଭାବରେ ମିଶାଇ ନେବା ଓ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ଏହାକୁ କଷି ନେବା ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା ଏହାକୁ ଲିଡ଼ କଭର୍ କରିନେବା ଓ ମଝିରେ ମଝିରେ ଏହାର ଲିଡ଼୍କୁ ଖୋଲି ନେଇ ଗୋଳାଇ ନେଉଥିବା ପାଖାପାଖି ପାଞ୍ଚ ଛଅ ମିନିଟ୍ ଏହାକୁ କଷିବା ପରେ ଆପଣମାନେ ଦେଖିପାରୁଥିବେ ମସଲାରୁ ତେଲ ଛାଡ଼ିବା ଆରମ୍ଭ ହୋଇଗଲାଣି ଏବେ ଏହା ସହିତ আমি কিছু গুন্ড মসলা আড করি এস এহা সয়ত ফোর্থ চামচ গুন্ডা আড করে নেবা, ওয়ান ফোর্থ চামচ ধনিয়া গুন্ডা আড করে নরম মশলা পাউডর আড করে নাম এবার ভাল ভালোভাবে মিশাই নতুক ম্যারিনেট করে রকম পাখা পাখি আট মিনিট হই যাই এবার এই ম্যারিনেট করে রক্ষি ছতুক আমি করেইরে আড করে নেবা ও এখন মশলা সহ দুই তিন মিনিট ভালোভাবে কষিনে বা গ্যাস ফ্লেম মিডিয় টু হাই মিডমে রকম এখন লিড কভর করে নেওয়া ও মঝে মধ্যে এর লিড কু খোলি গোলাই নে বর্তমানে ছতুক কষিনে বাখাপাখি তিন চারি মিনিট যাইছে। আপন মানে হয়ে যাই আপনার দেখিপার্থ ছতুর পাওয়া আরম্ভ হয়ে গলা এবার এখন এইপর ভালোভাবে নেবা ও আবশ্যকতা অনুসারে এসে অল্প পাড়ি আড করে ଆପଣଙ୍କୁ ତରକାରୀରେ ଯେତିକି ଗ୍ରେଭି ଆବଶ୍ୟକ ସେହି ହିସାବରେ ପାଣି ଆଡ଼୍ କରିନିଅନ୍ତୁ ମୁଁ ଏଠି ପାଖାପାଖି ହାଫ୍ ଗ୍ଲାସ୍ ପାଣି ଏହା ସହିତ ଆଡ଼୍ କରି ନେଇଛି ଏହାକୁ ଭଲ ଭାବରେ ମିଶାଇନେବା ଓ ଲିଡ଼୍ କଭର୍ କରି ନେଇ ପାଞ୍ଚ ସାତ ମିନିଟ୍ ମିଡ଼ିୟମ୍ ହିଟ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା ପାଞ୍ଚ ସାତ ମିନିଟ୍ ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି ଆପଣମାନେ ଦେଖିପାରୁଥିବେ ଛତୁ ମସଲା ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି ଛତୁ ବଢ଼ିଆ ଭାବରେ ସିଝିଯାଇଛି ଏ ଶେଷରେ ଆମେ ଏହା ସହିତ ଅଳ୍ପ ଧନିଆ ପତ୍ରକୁ ଏହିପରି କାଟି ନେଇ ଆଡ଼୍ କରିନେବା ভাল ভাবে নেবা ও গ্যাসর ফ্লেম কো অফ নেবা নতমান আমার প্রস্তুত হয়ে যাই টেষ্টি টেস্টি ছতু মসলা ଟିକେ ଭିନ୍ନଶୈଳୀରେ ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ନିଶ୍ଚୟ ପସନ୍ଦ ଆସିଥିବ ଆପଣମାନେ ଏହି ପ୍ରୋସେସ୍ରେ ଛତୁର ଏହି ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର୍ କରନ୍ତୁ ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ ସେ ପର୍ଯ୍ୟନ୍ତ ବାଏ ବାଏ ଥ୍ୟାଙ୍କ୍ସ ଫର୍ ୱାଚିଂ ଜୟ ଜଗନ୍ନାଥ